ଆଜ୍ଞା ନମସ୍କାର। ମଣିଷ ବା ମାନବ ଜାତିର ଷଷ୍ଠ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା ଭାରତକୁ ଆର୍ଯ୍ୟମାନେ କିଭଳି ଆସିଲେ ଏବଂ ଆସିବା ପରବର୍ତ୍ତୀ ଅବସ୍ଥା କିଭଳି ଭାରତରେ ଥିଲା। କୁହାଯାଏ ବିଭିନ୍ନ ପ୍ରକାର ମତ, ଅଲଗା ଅଲଗା ମତ, ଆର୍ଯ୍ୟମାନେ ଭାରତବର୍ଷକୁ ଆସିବାକୁ ନେଇ ଅଲଗା ଅଲଗା ମତ ରହିଛି। ସେଇ ମତମାନଙ୍କ ଭିତରେ ସବୁଠାରୁ ଅଧିକ ବୈଜ୍ଞାନିକ ବା ସାଇଣ୍ଟିଫିକ୍ ଲାଗେ ଯେ ଆର୍ଯ୍ୟମାନେ ଆଜିକୁ 3,500 3.5 ହଜାରରୁ 4,000 ବର୍ଷ ପୂର୍ବେ ଅଲଗା ଅଲଗା ପର୍ଯ୍ୟାୟରେ ପାଖାପାଖି 700ରୁ 1,000 ବର୍ଷର ଅବଧି ଭିତରେ ଅଲଗା ଅଲଗା ସମୟରେ ସେ ଭାରତକୁ ଆସିଛନ୍ତି ଏବଂ ତତ୍କାଳୀନ ସମାଜରେ ବା ତତ୍କାଳୀନ ସମୟରେ ଭାରତବର୍ଷରେ ଦାସ ବ୍ୟବସ୍ଥା ଚାଲିଥିଲା। ସିନ୍ଧୁ ନଦୀର ଅବବାହିକାରେ କିଛି ଗୋଷ୍ଠୀ ଛୋଟ ଛୋଟ ଜନପଦ ଆକାରରେ ବା ଛୋଟ ଛୋଟ ଗୋଷ୍ଠୀ ଆକାରରେ ଲୋକ ରହୁଥିଲେ। ତାଙ୍କ ଭିତରୁ କିଛି ଲୋକ ଅଧିକ ଜମିର ଅଧିକାରୀ ଥିଲେ, ଅଧିକ ସମ୍ପତ୍ତିର ଅଧିକାରୀ ଥିଲେ ଏବଂ ଅନ୍ୟ ପକ୍ଷରେ କିଛି ଲୋକଙ୍କ ପାଖରେ ବଞ୍ଚିବା ପାଇଁ ସାମର୍ଥ୍ୟ ନଥିଲା, ବହୁତ ଅସହାୟରେ କାଳାତିପାତ କରୁଥିଲେ। ଜମି ମାଲିକ ପାଖରେ ତାର କାମ କରିବା ପାଇଁ ସେ କିଛି ଲୋକଙ୍କୁ ନିଯୁକ୍ତି କରିଥିଲା, ଯେମିତିକି ତାର ବିଭିନ୍ନ କୋଠା ତିଆରି କରିବା ବା ବିଭିନ୍ନ ପ୍ରକାର ଡ୍ରେନେଜ୍ ସିଷ୍ଟମକୁ ବନାଇବା, ବିଭିନ୍ନ ଆମୋଦ ପ୍ରମୋଦ ନିମନ୍ତେ ସୁବିଧା ଯୋଗାଇ ଦେବା ବା ଜମିକୁ ଚାଷ କରିବା, ଜମିରୁ ଉତ୍ପାଦନ କରିବା, ଏ ସବୁଥିପାଇଁ ତାର ଲୋକ ଦରକାର ପଡ଼ୁଥିଲେ। ସେ ଲୋକ ଗୁଡ଼ାକ ସେମାନଙ୍କ ପାଖରେ ନିୟମିତ ଭାବରେ କାମ କରୁଥିଲେ ଏବଂ ତାର ପ୍ରତିବଦଳରେ ସେମାନଙ୍କୁ ଗୋଟାଏ ଓଳି ଖାଦ୍ୟ ମିଳୁଥିଲା। ସେମାନଙ୍କର ନିଜର କୌଣସି ଅଧିକାର ନଥିଲା, ଯେପରିକି ସେମାନେ ନିଜେ ବିବାହ କରିବେ, ନିଜେ କିଛି ନିଜର କିଛି ଜମି ଖଣ୍ଡେ ରହିବ, ନିଜର ଖଣ୍ଡେ ଘର ରହିବ, ନିଜ ଇଚ୍ଛାରେ ସେମାନେ କାମ କରିବେ, ଏସବୁ ଜିନିଷ କିଛି ନଥିଲା। ତା ଅର୍ଥ ସେମାନଙ୍କର ନିଜସ୍ୱ ସ୍ୱାଧୀନତା କିଛି ନଥିଲା। ଜମି ମାଲିକ ଚାହିଁଲେ ସେମାନଙ୍କୁ ଖାଦ୍ୟ ଦେବ ବା ସେମାନଙ୍କର ଦୟା ହେଲେ କିଛି ସେମାନଙ୍କୁ କାମ କରିବା ପାଇଁ ସେ ଲୋକର ଦରକାର ପଡ଼ିବ। ତେଣୁ ସେ ଦରକାର ଯେହେତୁ ସେମାନଙ୍କୁ ବଞ୍ଚେଇ ରଖିବା ପାଇଁ ଯେତିକି ଖାଦ୍ୟ ଦରକାର ସେମାନଙ୍କୁ ସେ ଦେଉଥିଲା। ଏଭଳି ଭାବରେ ଅତ୍ୟାଚାରିତ ହୋଇ ବା ଶୋଷିତ ହୋଇ ଦାସମାନେ ସେଠାରେ ରହୁଥିଲେ। ଦାସମାନଙ୍କର ଏହି ନିର୍ମମ ବା କଠୋର ଶୋଷଣ ବିରୁଦ୍ଧରେ ଦାସମାନେ କୌଣସି ପ୍ରତିବାଦ ସିଧାସଳଖ ଭାବରେ କରିପାରୁନଥିଲେ, କିନ୍ତୁ ସେମାନେ ସେମାନଙ୍କର କାମରେ, ସେମାନେ ଯେଉଁ କାମ କରୁଥିଲେ, ସେମାନେ ଯେଉଁ ନୂଆ ନୂଆ ଜିନିଷ ଉତ୍ପାଦନ କରିବାକୁ ପ୍ରଚେଷ୍ଟା କରୁଥିଲେ, ବା ଅଧିକ ଫସଲ ଉତ୍ପାଦନ କରିବାକୁ ଚେଷ୍ଟା କରୁଥିଲେ ବା ବିଭିନ୍ନ କାରୁକାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଥିଲେ ବା ବିଭିନ୍ନ କୋଠା ବାଡ଼ି ଏସବୁ ଜିନିଷରେ ଯେଉଁ ଆଗ୍ରହ ଦେଖାଉଥିଲେ, ସେମାନଙ୍କର କାର୍ଯ୍ୟ ଧୀରେ ଧୀରେ କମିବାକୁ ଲାଗିଲା। ସେମାନେ କାର୍ଯ୍ୟରେ ଶିଥିଳତା ଦେଖାଇଲେ, ତା ଅର୍ଥ ଆଗ୍ରହ ରହିଲାନି। ଯେହେତୁ ଆଗ୍ରହ ରହିଲାନି, ସେମାନଙ୍କ କାର୍ଯ୍ୟରେ ଶିଥିଳତା ଦେଖାଦେଲା ଏବଂ ଖାଦ୍ୟ ଅଭାବରୁ ମଧ୍ୟ ଅନେକ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କଲେ। ତା ଅର୍ଥ ଅଧିକାଂଶ ଦାସ ଖାଦ୍ୟ ଅଭାବରୁ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଏହି ସଭ୍ୟତା ଲମ୍ବା ସମୟ ଧରି ଚାଲିବା ଫଳରେ ସେଠାକାର ଲୋକମାନଙ୍କ ଭିତରେ ଯେଉଁ ସାଇଲେଣ୍ଟ ବିଦ୍ରୋହ ଥିଲା, ସେ ସାଇଲେଣ୍ଟ ବିଦ୍ରୋହରେ ମଧ୍ୟ ସେମାନଙ୍କର ଉତ୍ପାଦନ ଆଉ ବୃଦ୍ଧି ହୋଇପାରୁନଥିଲା। କାମ ପ୍ରତି ସେମାନଙ୍କର ସ୍ପୃହା ଶେଷ ହୋଇଗଲା। ଏହି ସମୟରେ ଭାରତବର୍ଷରେ ମଧ୍ୟ ଏସିଆରୁ କିଛି ଲୋକ ସେମାନେ ଖାଦ୍ୟ ଖୋଜି ଖୋଜି ଏବଂ ପଶୁମାନଙ୍କର ଚାରଣ ଭୂମି ଖୋଜି ଖୋଜି ଆସି ଭାରତର ପଶ୍ଚିମ ଅଞ୍ଚଳର ପଞ୍ଜାବ, ରାଜସ୍ଥାନ ଏ ଅଞ୍ଚଳ ଦେଇ ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କଲେ। ସେଠିକାର ଅଧିବାସୀମାନେ ତାଙ୍କୁ ବିରୋଧ କଲେ। ଉଭୟଙ୍କ ଭିତରେ ସଂଘର୍ଷ ଲାଗି ରହିଲା ଲମ୍ବା ସମୟ ଧରି। ଲମ୍ବା ସମୟ ଧରି ଲାଗି ରହିବା ଫଳରେ ଯେଉଁ ମାଲିକମାନେ ଏଇ ଦାସମାନଙ୍କୁ ଲଗେଇ ସେ ସଂଘର୍ଷ କରାଉଥିଲେ, ଦାସମାନେ ଆଉ ସଂଘର୍ଷ କରିବାକୁ ରାଜି ହେଲେ ନାହିଁ। ଫଳରେ ଭାରତ ଭୂଖଣ୍ଡରେ ରହୁଥିବା ଅଧିବାସୀମାନେ ବା ସିନ୍ଧୁ ନଦୀ କୂଳରେ ରହୁଥିବା ଅଧିବାସୀମାନେ ପରାଜୟ ବରଣ କଲେ ଏବଂ ଭାରତ ମଧ୍ୟକୁ ସେଇ ଇରାକ, ଇରାନ ବା ମଧ୍ୟ ଏସିଆରୁ ଆସିଥିବା ଯେଉଁ ଲୋକମାନେ, ଅଧିବାସୀମାନେ ଭାରତବର୍ଷରେ ବା ଭାରତର ପଶ୍ଚିମାଞ୍ଚଳରେ ରହିବାକୁ ଲାଗିଲେ। ଫଳରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଲାଗି ରହିଲା। କୁହାଯାଏ ସିନ୍ଧୁ ସଭ୍ୟତାର ଯେଉଁ ଅଧିବାସୀମାନେ ଙ୍କର ଧ୍ୱଂସ ବା ସେମାନେ ଧ୍ୱଂସ ହୋଇଯିବାର କାରଣ ବା ସିନ୍ଧୁ ସଭ୍ୟତା ଧ୍ୱଂସ ହୋଇଯିବାର କାରଣ ମଧ୍ୟ ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଲା। ଅନ୍ତର୍ଦ୍ୱନ୍ଦ୍ୱର ଲାଗି ରହିବା ଫଳରେ ସେମାନଙ୍କ ଭିତରେ ଯେଉଁ କିଛି ଲୋକ କାମର ଉଦାସୀନତା ଦେଖାଇଲେ, ଖାଦ୍ୟ ଉତ୍ପାଦନ ହେଲା ନାହିଁ, ରୋଗାକ୍ରାନ୍ତ ହେଲେ। ରୋଗାକ୍ରାନ୍ତ ହେବା ଫଳରେ ବହୁତ ଲୋକ ମୃତ୍ୟୁବରଣ କଲେ। ବିଭିନ୍ନ ପ୍ରକାର ସେଠାରେ ବହୁତ ଗୁଡ଼ିଏ ବଢ଼ି ବା ସେଇ ନଦୀ କୂଳ ମାନଙ୍କରେ ବଢ଼ି ବାରମ୍ବାର ଆସିଛି। ସେଠି ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ବାସ ଯେଉଁ ବା ବିଭିନ୍ନ ଘର ତିଆରି କରିଥିଲେ, ଘର ମଧ୍ୟ ଭାସି ଯାଇଛି। ଏଇଭଳି ଭାବରେ ମଧ୍ୟ ସେଠାକାର ସଭ୍ୟତା ଶେଷ ହୋଇଯିବାର ନଜିର ରହିଛି ବୋଲି ଅନୁମାନ କରାଯାଏ। ସେ ଯାହା ବି ହେଉ, ଭାରତବର୍ଷରେ ସେମାନେ ଆସି ରହିଲା ଫଳରେ ଭାରତର ଉତ୍ତର ଆଡ଼କୁ ସେମାନେ ଧୀରେ ଧୀରେ ଚାରଣ ଭୂମି ନିମନ୍ତେ ଭାରତର ପଶ୍ଚିମ, ଭାରତର ଉତ୍ତର ଭାରତକୁ ସେମାନେ ଆସିବାକୁ ଚେଷ୍ଟା କଲେ। ଗଙ୍ଗା ନଦୀର ଅବବାହିକାରେ ସେମାନେ ରହିବାକୁ ଲାଗିଲେ। ସେଠାରେ ଅଧିକ ଲମ୍ବା ଚାରଣ ଭୂମି ରହିଥିଲା ଏବଂ ସେଠାରେ ସେମାନେ ରହିଲେ। ଏହି ଭିତରେ ସେମାନଙ୍କ ଭିତରେ ବାରମ୍ବାର ଟକରାଅ ବା ସଂଘର୍ଷ ହେଲା। ସଂଘର୍ଷ ଭିତରେ ବାରମ୍ବାର ପରାଜିତ ହେଉଥିଲେ ଭାରତୀୟ ଅଧିବାସୀମାନେ। ସେମାନଙ୍କ ଭିତରୁ ଅଧିକାଂଶ ଅଧିବାସୀ ପରାଜିତ ହେଲା ଫଳରେ ସେମାନେ ଉତ୍ତର ଭାଗକୁ ଛାଡ଼ି ଦକ୍ଷିଣ ଆଡ଼କୁ ଯିବାକୁ ଚେଷ୍ଟା କଲେ ଏବଂ ଦକ୍ଷିଣ ଆଡ଼କୁ, ଦକ୍ଷିଣ ଜଙ୍ଗଲ ଆଡ଼କୁ ସେମାନେ ଯିବାକୁ ଚେଷ୍ଟା କଲେ ଏବଂ ଦକ୍ଷିଣ ଆଡ଼କୁ ଗଲେ। ଯେଉଁମାନେ ଭାରତବର୍ଷକୁ ଆସିଥିଲେ, ଯେଉଁ ଅଧିବାସୀମାନେ ଇରାକ ଇରାନରୁ ଆସିଥିଲେ, ସେମାନେ ନିଜକୁ ଆର୍ଯ୍ୟ କହୁଥିଲେ। ଆର୍ଯ୍ୟ ଅର୍ଥ ଅଧିକ ଜ୍ଞାନୀ ଏବଂ ସେମାନେ ଦେଖିବାକୁ ବହୁତ ଗୋରା ଥିଲେ ଆଉ ସେମାନଙ୍କର ନାକ ସୁନ୍ଦର ଥିଲା, ଅପେକ୍ଷାକୃତ ସେମାନେ ସିନ୍ଧୁ ସଭ୍ୟତାର ଅଧିବାସୀମାନଙ୍କ ଠାରୁ ସୁନ୍ଦର ବୋଲି ନିଜକୁ କହୁଥିଲେ ଏବଂ ପ୍ରତିବଦଳରେ ଅନ୍ୟ ଭାରତୀୟ ଅଧିବାସୀମାନଙ୍କୁ ସେମାନେ ଅନାର୍ଯ୍ୟ ବୋଲି କହୁଥିଲେ। ତା ଅର୍ଥ ପରାଜିତ ଗୋଷ୍ଠୀ ହେଲେ ଅନାର୍ଯ୍ୟ, ବିଜେତା ଗୋଷ୍ଠୀ ହେଲା ଆର୍ଯ୍ୟ ଏବଂ ବିଦେଶୀ ହେଲେ ଆର୍ଯ୍ୟ ଏବଂ ଭାରତୀୟ ଅଧିବାସୀ ହେଲେ ଅନାର୍ଯ୍ୟ। ଏହିଭଳି ଭାବରେ ସେମାନେ ନିଜକୁ ପ୍ରତିପାଦିତ କଲେ ଏବଂ ସେମାନେ ଲମ୍ବା ସମୟ ଧରି ଭାରତବର୍ଷରେ ରହିବାକୁ ପ୍ରଚେଷ୍ଟା କରିବା ସମୟରେ ସେ ଭାରତର ପ୍ରାରମ୍ଭିକ ଅବସ୍ଥାରେ ସେମାନେ ଦେଖିଲେ ଭାରତୀୟ ଲୋକମାନେ ଦାସ ଅବସ୍ଥାରେ ଅଛନ୍ତି। ଯେହେତୁ ସେମାନେ ଆଦିମ ସମାଜର ଶେଷ ଅବସ୍ଥାରେ ଆସିଥିଲେ, ତା ଅର୍ଥ ଦାସ ଅବସ୍ଥାକୁ ସେମାନେ ଟଚ୍ କରିନଥିଲେ। ତ ସେମାନେ ଚେଷ୍ଟା କଲେ ଯେ ଭାରତରେ ଲୋକମାନଙ୍କୁ ସେ ଦାସ ଅବସ୍ଥାରେ ନ ରଖି ସେମାନଙ୍କ କର୍ମ ଆଧାରରେ ସେମାନଙ୍କୁ ଭାଗ କରିବା ପାଇଁ। ଯେମିତି ସେମାନେ ରହିଲେ, ଆର୍ଯ୍ୟମାନେ ରହୁଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟର ଆବଶ୍ୟକତା ପଡ଼ିଲା। ଅଲଗା ଅଲଗା କାର୍ଯ୍ୟ, ଯେମିତିକି ସେମାନଙ୍କ ଭିତରୁ କିଛି ଲୋକ ଅଧିକ ମୁଷ୍ଟିମେୟ ଥିଲେ, ସେମାନେ କ୍ଷତ୍ରିୟ। ଯେଉଁମାନେ ସେମାନଙ୍କର ପୂଜା କାର୍ଯ୍ୟ କରୁଥିଲେ ସେମାନେ ବ୍ରାହ୍ମଣ ଏବଂ ଅନ୍ୟାନ୍ୟ ସାଧାରଣ ଲୋକ ଯେଉଁମାନେ କି ତାଙ୍କ କାର୍ଯ୍ୟରେ ସାହାଯ୍ୟ କରୁଥିଲେ ସେମାନେ ବିଶ୍ ବୋଲି କହୁଥିଲେ ନିଜକୁ, ବା ସେମାନଙ୍କୁ ବିଶ୍ କୁହାଯାଉଥିଲା। ଏଭଳି ତିନୋଟି ବର୍ଗରେ ଆର୍ଯ୍ୟମାନେ ବିଭକ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ଆଉ କିଛି ଲୋକ ମଧ୍ୟ ଦରକାର ପଡ଼ିଲା, ଯେଉଁ ଲୋକମାନେ କି ତାଙ୍କର ଜଙ୍ଗଲ ସଫା କରିବାଠୁ ଆରମ୍ଭ କରି ତାଙ୍କର ରାସ୍ତାଘାଟ ନିର୍ମାଣ କରିବା ବା ଅଳିଆ ଆବର୍ଜନାକୁ ସଫା କରିବା, ଯେଉଁଗୁଡ଼ାକ କି କଚଡ଼ା ଉଠେଇବା, ଏଇଭଳିଆ ଯେଉଁଗୁଡ଼ାକ ସବୁ ଅପରିଷ୍କାର କାର୍ଯ୍ୟକୁ ପରିଷ୍କାର କରୁଥିଲେ। ତ ସେ ଲୋକମାନଙ୍କୁ ସେମାନେ ମଧ୍ୟ ତାଙ୍କର ତାଙ୍କର ଯେଉଁ ଗୋଷ୍ଠୀମାନେ ସେମାନେ ଯେଉଁ ରହୁଥିଲେ, ଗୋଟେ ବିଭିନ୍ନ ଜନପଦରେ ରହୁଥିଲେ, ସେମାନଙ୍କର ଯେଉଁ ବିଭିନ୍ନ ଗୋଷ୍ଠୀ ଭାବରେ ଯେଉଁମାନେ ରହୁଥିଲେ ସେଗୁଡ଼ାକୁ ଜନପଦ କୁହାଯାଉଥିଲା। ଏବଂ ସେ ଜନପଦ ଗୁଡ଼ାକର ପାଖରେ ବା ସାମାନ୍ୟ ଦୂରରେ ସେଇ ବସ୍ତିର ଲୋକମାନେ ଯେଉଁମାନେ କି ଏଇସବୁ କାମ କରୁଥିଲେ, ପରିଷ୍କାର ପରିଚ୍ଛନ୍ନ କରିବା, ରାସ୍ତାକୁ ସଫା କରିବା, ଘର ସଫା କରିବା, ଏସବୁ କାର୍ଯ୍ୟ ଯେଉଁମାନେ କି ଅଛୁଆଁ ବର୍ଗର ଲୋକ ଥିଲେ, ସେମାନଙ୍କୁ ଛୁଉଁନଥିଲେ। ସେମାନେ ସେମାନଙ୍କ ଘରକୁ ଯିବା ପାଇଁ ମନା ଥିଲା, ସେମାନଙ୍କଠୁ ପାଣି ପିଇବା ମନା ଥିଲା, ସେମାନଙ୍କ ରାସ୍ତାରେ ଯିବା ମନା ଥିଲା। ତେଣୁ ସେମାନେ ଗାଁ ମୁଣ୍ଡରେ ଗୋଟେ କୁଡ଼ିଆ କରି ରହୁଥିଲେ ବସ୍ତି ଆକାରରେ। ସେମାନେ ଅଛୁଆଁ ବର୍ଗର ଥିଲେ। ପରବର୍ତ୍ତୀ କାଳରେ ମଧ୍ୟ ଦେଖାଦେଲା ଆର୍ଯ୍ୟମାନେ ଚାରୋଟି ଜାତିରେ ବିଭକ୍ତ ହେଲେ, ଯେମିତିକି ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଆଉ ଗୋଟେ ହେଲା ଶୂଦ୍ର। ଏ ଚାରୋଟି ଶୂଦ୍ରମାନେ ଏ ତିନୋଟି ଜାତିର ସେବା କଲେ। ତେଣୁ ଯେହେତୁ ଏଇ ଚାରୋଟି ଜାତି ବା ଚାରୋଟି ଜାତି ତ ନୁହେଁ, ଚାରୋଟି ବର୍ଗ ନିର୍ମାଣ ପ୍ରଥମେ ହେଲା ସେମାନେ କାର୍ଯ୍ୟକୁ ଆଧାର କରି। ପରବର୍ତ୍ତୀ ସମୟରେ ସେମାନଙ୍କର ବେପାର ବାଣିଜ୍ୟ କରିବା ପାଇଁ ବା ଅନେକ ପ୍ରକାର କାର୍ଯ୍ୟ କରିବା ପାଇଁ କିଛି ଲୋକ ଦରକାର ହେଲେ ସେଇ ପରାଜିତ ଗୋଷ୍ଠୀର ଲୋକମାନଙ୍କୁ ସେ ଅଲଗା ଅଲଗା ଭାବରେ ବିଭକ୍ତ କରି କାମ କରିବାକୁ ଲାଗିଲେ। ଯେମିତିକି ତେଲି କାମ କରିବା ପାଇଁ ବା ତେଲ କାମ କରିବା ପାଇଁ ତେଲି, କୁମ୍ଭାର କାମ କଲେ ଯେଉଁମାନେ ମାଟି ପାତ୍ର ନିର୍ମାଣ କଲେ ସେମାନେ କୁମ୍ଭାର, ଗାଈ ପାଳନ କଲେ ଗୋପାଳ, ବା ବେପାର ବାଣିଜ୍ୟ କଲେ ସେମିତି ବୈଶ୍ୟ ବା ବିଭିନ୍ନ ପ୍ରକାର ଲୋକକୁ ସେମାନେ କାର୍ଯ୍ୟ ଆଧାରରେ ବାଣ୍ଟିବାକୁ ଆରମ୍ଭ କଲେ। ସେ କାର୍ଯ୍ୟର ଆଧାରରେ ଯେଉଁ ବଣ୍ଟାଗଲା ସେଇଠୁ ଆମର ଜାତିର ପ୍ରାରମ୍ଭ ହେଲା ବୋଲି ଆମେ କହିବା। ତା ଅର୍ଥ ଭାରତବର୍ଷରେ ଜାତିର ଉଦ୍ଭବ କର୍ମ ଆଧାରରେ ବଣ୍ଟନ ଏବଂ ଅନାର୍ଯ୍ୟମାନଙ୍କୁ ସେ ଜାତିରେ ବିଭକ୍ତ କଲେ। କିନ୍ତୁ ଆର୍ଯ୍ୟ ଯେଉଁମାନେ ନିଜକୁ କହୁଥିଲେ ସେମାନଙ୍କ ଭିତରେ ଜାତି ଆଉ ଦେଖାଦେଲାନି, ସେମାନେ ବର୍ଣ୍ଣ ଭାବରେ ରହିଲେ। ଏହି ହେଉଛି ଭାରତବର୍ଷର ବର୍ଣ୍ଣ ବ୍ୟବସ୍ଥା ଏବଂ ଜାତି ବ୍ୟବସ୍ଥାର ମୂଳଦୁଆ। ଆଜି ପାଇଁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତବର୍ଷରେ ଜାତି ବ୍ୟବସ୍ଥା କିଭଳି ଅତ୍ୟନ୍ତ କ୍ରୁର ଏବଂ କଠୋର ଭାବରେ ଲାଗୁ ହୋଇଛି, ତା ବିଷୟରେ ଆମେ ଆଲୋଚନା କରିବା। ରହୁଛି, ନମସ୍କାର ଆଜ୍ଞା। ନମସ୍କାର। ମଣିଷ ବା ମାନବ ଜାତିର